पहुंच गए छु सानघगरा ठीक स्पॉट वर्षा होउची ना कि बाबा ठीक है ठीक है छुट्टी खराब हो जाएगी से पिल्लो ताकु लगे से पिल्लो है कि वो छुट्टी खराब हो जाएगी इट्स ओके हैपेंस सानघगरा नमो एंट्री भीतर के जवाब हमको टिकट करिया को पड़े टिकट हां अरे एक थरे तो दबो समझ सकला तो प्रजाति रो तो प्रजाति वर्षा हो तुम कहू छी आउ गोटे छत्ता आनी दे छै हेई थांदा गोटे इतने सारा मंकड़ भल देखा ना मूर्ति लेकुट जाए सीढ़ी अच्छे सीढ़ी सीढ़ी एटा स्टार्ट होउछि हमर पार्क जोर से वर्षा भी आसलानी एबे आसो आमे तळको लेले वाटरफॉल बड़ा वाटरफॉल के भी लोग ना आज वर्षा वजह से कितने जोर से आवाज होती दिस इज सानाघागरा भी जोर से पानी आसना पूरा छिटकुची फेस आज भी खाली खाली भी अच्छी सानघागरा कम पे वर्षा होती मे भी दैट्स व्हाई कच्चा देखा जाऊ टाटा झरना बहुत जोर से झरू वर्षा हो वर्षा रे बुलवा को भल लगे वर्षा भल जाऊ बैक सानघगरा रो वर्षा होउछि बहुत सारा वर्षा रे बहुत भल देखा जाऊ मम्मी
ଏ ସିନ୍ଟା ହରର ମହାଦେବ ମାଙ୍କଡ଼ ଏଠି ବର୍ଷାରୁ ବଞ୍ଚିକି ଆଉ ତା ଛୁଆକୁ ବି ବଞ୍ଚେଇକି ରଖିଛି ଭେରି ଗୁଡ଼୍ ମଙ୍କି କେମିତି ଲାଗିଲା ବା ଝରଣା ବହୁତ ବଢ଼ିଆ ଲାଗିଲା ଜୋରସେ ପାଣି ପଡ଼ୁଥିଲା ନା କ'ଣ ପାଇଁ ଆସିଛୁ ଆମେ ଏଠି ଖାଇବା ପାଇଁ ଆସିଛୁ ଅନ୍ଧାରେ ଯାଉଛି ଫୋକସ୍ କରିବା ଭଲ ହେଇଛି ରେଷ୍ଟୁରାଣ୍ଟ ମୋର ଖାଇବା ଆସିଗଲା ବିରିୟାନୀ ମମିର ସାଧା ଆସିଗଲା ବାବାଙ୍କର ରୁମିର ବି ଆସିଗଲା ତୁମେ ଥର ଚିକେନ୍ କରି ଦେଶୀ ଚିକେନ୍ ଖାଅ ଖାଅ ଆରମ୍ଭ କର ସମସ୍ତେ ଆମେ ଯାଉଛୁ ଏ ରେଷ୍ଟୁରାଣ୍ଟରୁ ବାଏ ବାଏ ରେଷ୍ଟୁରାଣ୍ଟ ଏବେ ଆମେ ବାହାରିଲୁ ଡ୍ୟାମ୍କୁ ଏଇଟା ହେଉଛି ରିଲା ପ୍ଲିଜ୍ କମ୍ ସବସ୍କ୍ରାଇବ୍ ଟୁ ରିଲା ବ୍ଲଗ୍ସ ତମେ ଆମେ କେଉଁ ଡ୍ୟାମ୍ ଯାଉଛୁ କେଉଁ ଡ୍ୟାମ୍ ଯାଉଛୁ କହଝରି ଡ୍ୟାମ୍ କାଞ୍ଜରି ଡ୍ୟାମ୍ କେଉଁ ଡ୍ୟାମ୍ ବାବା ଯାଉଛୁ ଆମେ ଓକେ ଲେଟ୍ସ ଗୋ ଆମର କାଞ୍ଜରି ଡ୍ୟାମ୍ କେଉଁଝରର କାଞ୍ଜରି ରୁମି ହାଉସ୍ ଦ ଜୁସ୍ ବହୁତ ସୁନ୍ଦର ଦେଖାଯାଉଛି ଏଠି ଭ୍ୟୁଟା ହଁ ସ୍ପେଶାଲି ରୁମି ମହାନ୍ତି ପାଇଁ ଆସୁନ ବାବା ଆସମାନଟା ବି ବହୁତ ଭଲ ଦେଖାଯାଉଛି ନା କି ତମମାନେ ବି ବଢିଆ ଦେଖାଯାଉଛ ଅଛି ସେଲ୍ଫି କୁଇନ୍ ଠିକ ଅଛି What a figure. Sorry. Love this place. Chal jiba rumi wapas. Iti gai mane charu chanti. Hara bhara. Haan, damn water tree. Brown the couch. ଯିବା ଚାଲ ତାରିଣୀ ମନ୍ଦିର ତମେ ମାନେ ଭୁବନେଶ୍ୱର ପହଞ୍ଚି ସାରିଛୁ ସବୁ ଜାଗା ବୁଲି ସାରିକି ଆକ୍ଚୁଆଲି ଭୁବନେଶ୍ୱର ପହଞ୍ଚିବାର ଦୁଇ ଦିନ ହେଇସାରିଲାଣି ଅଲରେଡ଼ି ବଟ୍ ଫୁଡ଼ ସିଫ୍ଟିଂ ଫିଫ୍ଟିଂ କାମ ଥିଲା ତ ସେଇଟା ମୁଁ ଭିଡ଼ିଓ ବନେଇ ପାରିଲିନି ସେଇପାଇଁ ଏବେ ବନେଇ ଦେଉଛି କମ୍ପ୍ଲିଟ୍ କରିବାର ଥିଲା ମୋତେ ଏ ଭିଡ଼ିଓଟା ସେଇଥିପାଇଁ ଆଉ ମୁଁ ଘର ବି ଦେଖେଇଦେବି ଆମେ ଯେଉଁଠି ଭଡ଼ା ନେଉଛୁ ସୋ ଲେଟ୍ସ ଗୋ ଆଣ୍ଡ ସି ଘରର ଏଣ୍ଟ୍ରାନ୍ସ
ଏଠି ବାସ୍ ସୁଜ୍ ରଖିବା ପାଇଁ ଗୋଟେ ଜାଗା ଅଛି। ଏଇଟା ହେଲା ଆମ ଡାଇନିଂ ହଲ୍, ବହୁତ ସାମାନ ଇଆଡ଼େ ସିଆଡ଼େ ପଡ଼ିଛି କ'ଣ ପାଇଁ କେବେ ବି ସିଫ୍ଟ ହେବାର ସେ ଦୁଇ ଦିନ ହେଇଛି ତ ଏବେ ତାକୁ ସବୁ ସଫା ସୁତୁରା ହେଇନି। ଏଇଟା ହେଲା ଆମର ବାଥରୁମ୍, ଏଇଟା ହେଲା ଆମର ସେଇ ଯେଉଁ ବେସିନ୍ ଆଣ୍ଡ ଯାହା ବି ସଫା ହେବା ପାଇଁ, ଆଉ ଏଇଠି ଆମ କିଚେନ୍ ଯେଉଁଠି ବି ସାମାନ ବହୁତ ପଡ଼ିଛି। ନେକ୍ସଟ ୱି ଆର୍ ଗୋଇଙ୍ଗ ଟୁ ଆୱାର ବେଡ୍ରୁମ୍, ଏଇଟା ଆମ ବେଡ୍ରୁମ୍। ସମସ୍ତେ ହେଲୋ କୁହ। ହ୍ୟାଲୋ। ଏଇଟା ହେଲା ଆମ ବେଡ୍, ଏଇଟା ହେଲା ରୁମି ପାଗଳ, ଇଗ୍ନୋର ହର। ଏଇଟା ହେଲା ଆମ ଏସି, ଏଇଟା ହେଲା ଆମ ବାବା, ଏଇଟା ହେଲା ଆମ ମମି। ବାସ୍ ଏତିକି ଥିଲା ଆମ ଛୋଟ ଘର ଯେଉଁଟା ଆମେ ନେଇଛୁ ଭୁବନେଶ୍ୱରରେ ଭଡ଼ା। ତ ଏବେ ଆମେ ସିଫ୍ଟିଂ କରିବାର ଦୁଇ ଦିନ ହେଇଛି, ସବୁ ସାମାନ ବିକ୍ରିକି ପଡ଼ିଛି ଇଆଡ଼େ ସିଆଡ଼େ। ଥରେ ମୁଁ ଭଲକି ନେଇଗଲେ ସଜାଇଦେବି, ତ ମୁଁ ଆଉ ଥରେ ରୁମ୍ ଟୁର୍ ବି ଭିଡ଼ିଓ ବନେଇଦେବି। ସୋ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଭଲ ଲାଗିଛି ତ ଲାଇକ୍ ସବସ୍କ୍ରାଇବ୍ ଆଉ ସେୟାର ଜରୁର କରିଦେବେ। ଥ୍ୟାଙ୍କ ୟୁ ସୋ ମଚ୍। ନେକ୍ସଟ ଭିଡ଼ିଓ ବି ବହୁତ ଭଲ ଆସିବ, ଆଉ ଏଇଖଣା ମୋର ମୋଷ୍ଟଲି ଭୁବନେଶ୍ୱର ରିଗାର୍ଡ଼ିଂ ଭିଡ଼ିଓ ଆସିବ, ତମେ ଏଇଖଣା ଭୁବନେଶ୍ୱରରେ ଅଛି। ସୋ ଥ୍ୟାଙ୍କ ୟୁ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ନେକ୍ସଟ ଭିଡ଼ିଓ। ବାଏ ବାଏ।